ଜେନ୍ ଏବଂ ଏବେ ଭାରତବର୍ଷ ହେଲା ସରକାର କକରୋଚ ଜନତା ପାର୍ଟି। କଂଗ୍ରେସ ଜନତା ପାର୍ଟି। ମୋ ଜନ୍ମ 1942 ମସିହାରେ, ସ୍ୱାଧୀନତା ହେଲା 1947 ମସିହାରେ। ଆପଣଙ୍କର ଯେଉଁ ପ୍ରକାରର ରହିଆସିଛି ଜୀବନ, ଆପଣ ନିଜକୁ କେଉଁଠି ଦେଖନ୍ତି? ମୁଁ ପୁରାପୁରି ଜଣେ ଲେଫ୍ଟିଷ୍ଟ, ଅର୍ଥାତ୍ ଅଳ୍ପ ପଇସାରେ ବା ବିନା ପଇସାରେ ଲୋକଙ୍କ ପାଇଁ କାମ କରି ଗରିବ ବାଲେଶ୍ୱରରେ ଯେଉଁ ମେଡ଼ିକାଲ ୟୁନିଭର୍ସିଟି ପ୍ରତିଷ୍ଠା ହେଲା ସେଇଥିରେ ସକ୍ରିୟ ଅଂଶ ନେଉଥିଲି। ମୋଟିଭେଟ୍ କରନ୍ତି, ତା ପଛରେ କେଉଁ ପ୍ରକାରର ଚେତନା ବା ମନୋଭାବ ଆପଣଙ୍କ ଭିତରେ ରହୁଛି? ନମସ୍କାର। ଆମର ଓଡ଼ିଶା ନିର୍ମାଣର ଆଉ ଗୋଟେ ଏପିସୋଡ଼ରେ ଆମେ ଯେଉଁ ପ୍ରୟାସ ଆରମ୍ଭ କରିଛୁ ଯେ ଓଡ଼ିଶାର ଯେଉଁମାନେ ମନସ୍କ ବ୍ୟକ୍ତିମାନଙ୍କୁ ସେମାନଙ୍କ ପରିଣତ ବୟସରେ ତାଙ୍କର ଯେଉଁ ଜୀବନର ଅନୁଭୂତିକୁ ସାଉଁଟିବା ଏବଂ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଏବଂ କେମିତି ପହଞ୍ଚାଇବା, ଯେମିତି ବହୁତ ପ୍ରକାରର ମାଧ୍ୟମ ରହିଛି। ସେମାନଙ୍କର ଲେଖା, ସେମାନଙ୍କ ସହିତ ଯେଉଁମାନେ ସମସାମୟିକ ଲୋକ ସେମାନେ ତାଙ୍କର ସହିତ କାମ କରିବା ବେଳେ ଯେଉଁ ଅନୁଭୂତି, ତାକୁ ଆମେ ଗୋଟିଏ ଡିଜିଟାଲି ଆର୍କାଇଭ୍ କରିବାର ଗୋଟେ ପ୍ରୟାସ କରିଛୁ। ଏହି ମର୍ମରେ ଆମେ ଆଜି ଅଛୁ ବାଲେଶ୍ୱର ଜିଲ୍ଲାର ସୁନାମଧନ୍ୟ ଯେ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ଶମ୍ଭୁ ମହାନ୍ତି, ତାଙ୍କ ସହିତ ଆମେ ଅଛୁ, ତାଙ୍କ ଚେମ୍ବରରେ ଅଛୁ। ବାଲେଶ୍ୱର, ଅବିଭକ୍ତ ବାଲେଶ୍ୱର, ଉତ୍ତର ଓଡ଼ିଶା, ତା ସହିତ ସମଗ୍ର ଓଡ଼ିଶାରେ ଜଣେ ମାନବ ଦରଦୀ ଏବଂ ତଳ ସ୍ତରର ଯେଉଁ ଲୋକମାନଙ୍କ ପାଇଁ ନ୍ୟାୟ ଦେବା ପାଇଁ, ସେମାନଙ୍କର ଜୀବନ ସଂଗ୍ରାମରେ ଭାଗିଦାରୀ ହେବା, ଏ ପ୍ରକାରର ଗୋଟେ ଦୀର୍ଘ 70 ବର୍ଷରୁ ଅଧିକ ସମୟ ସେ ଜଣେ ସମାଜ ମନସ୍କ ବ୍ୟକ୍ତି ଭାବରେ କାମ କରି ଆସିଛନ୍ତି। ଆଉ ସେ ତ ବେଶୀ ଇଚ୍ଛା କରନ୍ତି ନାହିଁ ଯେ ତାଙ୍କ ବିଷୟରେ ବେଶୀ କଥା ଜାଣିବା ପାଇଁ। ଆଜି ଆମେ କିନ୍ତୁ ଶୁଣିବା କିଛି ନିଚ୍ଛକ ଅନୁଭୂତି ଏବଂ ତାଙ୍କ ଜୀବନର ଯେଉଁ ଅଙ୍ଗେଲିଭା କଥା, ସେ ବିଷୟରେ ଶୁଣିବା। ଧନ୍ୟବାଦ ଶମ୍ଭୁ ସାର୍, ଆପଣ ଆମକୁ ସୁଯୋଗ ଦେଇଛନ୍ତି ଆମ ଦର୍ଶକମାନଙ୍କ ପାଇଁ, ଶ୍ରୋତାମାନଙ୍କ ପାଇଁ କିଛି କହିବା ପାଇଁ ଆପଣ ଅନୁମତି ଦେଇଛନ୍ତି। ଧନ୍ୟବାଦ। ଏବେ କଥା ଆସିବା ଯେ ଆପଣ ଯେଉଁ ଗୋଟେ ସୁଦୀର୍ଘ ଜୀବନ ରହିଛି, ଏବେ ଆପଣ ପାଖାପାଖି 85 ହେଲାଣି। ଆପଣ ଅତୀତରେ ସବୁ ପ୍ରକାର ଜିନିଷରେ କେମିତି ସମାଜର ସୁଧାର ପାଇଁ କାମ କରିହେବ, ଆଇନଜୀବୀ ହେଲେ ବି ତା ସହିତ ଆପଣ ରାଜନୀତିରେ ସକ୍ରିୟ ଭାଗ ନେଇଛନ୍ତି, କର୍ମୀ ଭାବରେ ବି ଏବଂ ଜନନେତା ଭାବରେ ଆପଣ ନିର୍ବାଚନ ବି ଲଢ଼ିଛନ୍ତି। ଆପଣ ଏବେ ଯେଉଁ ଅଭିଷିକ୍ତ ଯେଉଁ ଆନ୍ଦୋଳନ ପାଇଁ ଆପଣ ଯେଉଁ ସଂଗ୍ରାମ କରି ଆସିଥିଲେ, ଏ ମୁହୂର୍ତ୍ତରେ ଆପଣଙ୍କର ମାନସିକ ଚିନ୍ତାଧାରା କ'ଣ? ଯେ କେତେ ମାତ୍ରାରେ ଆପଣ ସେ ପ୍ରକାର ପରିବର୍ତ୍ତନର ଦେଖୁଛନ୍ତି, ଛିଟା ଦେଖୁଛନ୍ତି, ବା ଆଉ କ'ଣ ଆପଣଙ୍କ ମନରେ ଅଛି? ସତ କଥା ମୁଁ ଜଣେ ଡେସ୍ପାରେଟ୍ ବ୍ୟକ୍ତି। କାହିଁକି? ଯେଉଁ ଆଶା ଆକାଂକ୍ଷା ନେଇ ମୁଁ ପ୍ରୋଫେସନ୍ କଲି, ନିଜେ ଉଚ୍ଚଶିକ୍ଷା ଲାଭ କଲି, ବ୍ୟକ୍ତିଗତ ସୁବିଧା ପାଇଁ ଯେତିକି ଥିଲା ତା ବହୁ ଗୁଣ ବେଶୀ ଥିଲା ସମାଜ ପାଇଁ କିଛି କରିବି। ଏଇଭଳି ଚିନ୍ତାଧାରା ମୁଁ ଏବଂ ମୋ ବନ୍ଧୁମାନଙ୍କ ଭିତରେ ପୂର୍ବେ ଥିଲା, ବହୁ ପୂର୍ବରୁ। ସେ ଚିନ୍ତାଧାରା କ୍ରମେ କ୍ରମେ ଅବକ୍ଷୟ ହେଇ ଆସି ପହଞ୍ଚି ଯାଇଛି ନିଜ ସ୍ୱାର୍ଥ ପାଇଁ ଲଢ଼ିବା, ନିଜ ସ୍ୱାର୍ଥକୁ ଊର୍ଦ୍ଧ୍ୱରେ ରଖିକି ସାମାଜିକ ସ୍ୱାର୍ଥ ପାଇଁ କମ୍ ସମୟ ଦେବା, ଏଇଭଳି ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି। ମୁଁ ଯେ ୟା ଭିତରେ ନ ପଡ଼ିଛି, ଏଇଭଳି ଅବସ୍ଥା ଭିତରେ ନ ପଡ଼ିଛି ଏଇଟା କୁହାଯାଇପାରେ, କିନ୍ତୁ ମୁଁ ନିଜେ ସଂଯତ ଅଛି। କହିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ସ୍ୱାଧୀନତା ପରେ ପରେ, ମୋ ଜନ୍ମ 1942 ମସିହାରେ, ସ୍ୱାଧୀନତା ହେଲା 1947 ମସିହାରେ। 5 ବର୍ଷ ବୟସରେ ମୁଁ ସ୍ୱାଧୀନତା ସମ୍ପର୍କରେ କିଛି ଜାଣିନଥିଲି, କିନ୍ତୁ ମୁଁ ଦେଖୁଥିଲି କିଛି ଲୋକ ପତାକା ଧରି ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ ଇତ୍ୟାଦି କଥା ସ୍ଲୋଗାନ ଦେଇ ଯେମିତି ଯେତେବେଳେ ଘୁରୁଥିଲେ, ଲୋକମାନଙ୍କୁ ପ୍ରସେସନ୍ କରିକି ଲୋକମାନଙ୍କୁ ନେଉଥିଲେ, ସେତେବେଳେ ମୁଁ ଦେଖିଛି ଏବଂ ସେତେବେଳେ ମୁଁ ଜାଣିପାରିନଥିଲି ସ୍ୱାଧୀନତା କ'ଣ। କାଳକ୍ରମେ ଯେତେବେଳେ ମୁଁ ଅଧିକ ବୟସ ହେଲା, ଅଧିକ ଜ୍ଞାନ ହେଲା,
ସେତେବେଳେ ମୁଁ ଜାଣିଲି ସ୍ୱାଧୀନତା କ'ଣ। ଏବଂ ଏଇଟା ହେଲା ବୋଧେ ମୋର ଜାଣିବାରେ 1955 ମସିହାରେ ହେଇପାରେ। 1955 ମସିହାରୁ ମୁଁ ଅନୁଭବ କଲି ଯେ ସମାଜ ପାଇଁ କିଛି କରିବା ଦରକାର। ଗାଁ ଗହଳିରେ କିଏ ଲୋକ ରୋଗରେ ପଡ଼ୁଛି, ତା ପାଇଁ ଡାକ୍ତର ପାଖ ନିକଟରେ ଆଉ ଗୋଟେ ସିଙ୍ଗଲାରେ ଡାକ୍ତରଖାନା ଥିଲା, ଛୋଟ ଡିସ୍ପେନ୍ସରୀ, ସେଠିକି ଆମେ ନେଇଯାଉଥିଲୁ କିଛି ମୁଁ ଏବଂ ମୋର କିଛି ବନ୍ଧୁ। ଯେତେବେଳେ ବସ୍ଟେ ଯାଉଛି ଗଡ଼ି ପଡ଼ିଛି, ତାକୁ ଚେଷ୍ଟା ତାକୁ ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି, ତା ଭିତରେ ଆମେ ବି ସବୁ ଥିଲୁ, ରହୁଥିଲୁ। ଗାଁରେ ବହୁତ ଅସୁବିଧା ହେଉଛି, ରାସ୍ତା ନାହିଁ। ମାଟି ଆଣିକି ଆମେ ପିଲା ବୟସ୍କ ଅଳ୍ପ ବୟସ୍କ ପିଲାମାନେ ଯେତେବେଳେ ବାହାରୁଥିଲୁ, ଗାଁ ଲୋକମାନେ ଦରଦ ଦେଖିକି ସେମାନେ ମଧ୍ୟ ଆମକୁ ସାହାଯ୍ୟ କରିବା ପାଇଁ କହୁଥିଲେ। ତାଫଳରେ ଯେଉଁ ରାସ୍ତା ଗୁଡ଼ା ତିଆରି ହେଇଯାଇଥିଲା, କିଛି ଗଛ ଲଗାଉଥିଲୁ, ଅଶ୍ୱସ୍ଥ ଗଛ, ବରଗଛ, ବଉଳ ଗଛ, ଆମ୍ବ ଗଛ, ବିଭିନ୍ନ ଗଛ ଲଗାଉଥିଲୁ। ତେଣୁ ସେ ସମସ୍ତ ଥିଲା ସମାଜ ପାଇଁ। କିନ୍ତୁ ଆଜି ବର୍ତ୍ତମାନ ଯେଉଁ ଅବସ୍ଥାରେ ମୁଁ ଭାବିଲି, ଓକିଲାତି କରୁଥିଲି, ମୁଁ ଭାବିଲି ଓକିଲାତି ଛାଡ଼ି ସାରିଲା ପରେ ଓକିଲାତି ଜୀବନରେ ମୁଁ କିଛି ମୋର ଯେଉଁ ଉଦ୍ଦେଶ୍ୟ ଥିଲା ଓକିଲ ହେବାରେ, ଯେ ମୁଁ କିଛି ଗରିବ ଲୋକ ଏମାନଙ୍କୁ ନ୍ୟାୟ ପାଇବାରେ ବିଶେଷ ଭାବରେ ସହାୟତା କରିବି। ଅର୍ଥାତ୍ ଅଳ୍ପ ପଇସାରେ ବା ବିନା ପଇସାରେ ଲୋକଙ୍କ ପାଇଁ କାମ କରିବି, ଗରିବ ଲୋକଙ୍କ ପାଇଁ କାମ କରିବି। ଏବଂ ସେଇଟା ମୁଁ ସାର୍ଥକ କରିଛି। ମୋ ନିଜ ଆତ୍ମସନ୍ତୋଷ ଅଛି ଯେ ମୁଁ ନିଜ ପାଇଁ କିଛି କରିଛି, ରୋଜଗାର କରିଛି, ସନ୍ଦେହ ନାହିଁ। ମୋ ପିଲାମାନଙ୍କୁ ପଢ଼େଇଛି, ସେମାନଙ୍କୁ ବାହାର କରିଛି, ଘର କରିଛି, ସେଇଟା ଠିକ୍। ତା ସତ୍ତ୍ୱେ ମୋ ପ୍ରଫେସନରେ ପ୍ରାୟ 50% ଲୋକଙ୍କୁ 50% କ୍ଲାଏଣ୍ଟକୁ ମୁଁ ବିନା ପଇସାରେ କିମ୍ବା ଖୁବ୍ କମ୍ ପଇସାରେ, ଅତି କମ୍ ପଇସାରେ ସେମାନଙ୍କ ପାଇଁ କାମ କରୁଛି। କିନ୍ତୁ ସେଇ ଯେଉଁ ଘଟଣା, ସେଇ ଯେଉଁ କଥା ଏବେ ଆଉ ନାହିଁ। ସମାଜଟା ଏତେ ମାନେ ଭୋଗବାଦୀ ହେଇଯାଇଛି ଏବଂ ସ୍ୱାର୍ଥୀ ସମାଜ ହେଇଯାଇଛି, ଆତ୍ମସ୍ୱାର୍ଥ ପାଇଁ ସବୁ ଇଏ ଚାଲିଛି, ମୁସ୍କିଲ ଅବସ୍ଥା ହେଇଛି। ତେଣୁ ମୁଁ ପ୍ରଫେସନ୍ ଛାଡ଼ିକି ଏଠିକି ଆସି ବାହାରକୁ ଆସିଲି ସମାଜ ପାଇଁ କିଛି କରିବି। ଏବଂ ସେ ପ୍ରଫେସନ୍ରେ ଥିଲା ସମୟରେ ବିଭିନ୍ନ ଉନ୍ନତିମୂଳକ କାମ ପାଇଁ ଆମେ କରିଥିଲୁ। ଉଦାହରଣ ସ୍ୱରୂପ ବାଲେଶ୍ୱରରେ ଯେଉଁ ମେଡ଼ିକାଲ ୟୁନିଭର୍ସିଟି ପ୍ରତିଷ୍ଠା ହେଲା, ସେଇଥିରେ ସକ୍ରିୟ ଅଂଶ ନେଉଥିଲି। ମୋର ଜୁନିୟରମାନେ ମଧ୍ୟ 10-15 ଜଣ ଖଣ୍ଡ ଜୁନିୟର ସେମାନେ ଯାଇକି ମୋ ସହିତ ସେ ଇଏରେ ଭାଗ ନେଉଥିଲେ, ସବୁ ସେମାନଙ୍କ ଇଏରେ ପ୍ରସେସନ୍ ଇତ୍ୟାଦି। ତା ଛଡ଼ା ମଧ୍ୟ ଆମେ ସେଇଟା ଯେତେବେଳେ ଇଏ ହେଇସାରିଲା, କିଛି ଆମେ ସକ୍ସେସଫୁଲ୍ ହେଇସାରିଲା ପରେ ପୁଣି ଆମେ ଆସିଲୁ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ ଗଠନ କଲୁ। ଏଠି ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଲାଗିଲୁ ଏବଂ ସେଥିରେ ମଧ୍ୟ ମୁଁ ମୋର ଯେଉଁ ଜୁନିୟରମାନେ ମଧ୍ୟ ସକ୍ରିୟ ଅଂଶ ନେଇଥିଲେ। ବର୍ତ୍ତମାନ ସେଇ ଦାବି ପୂରଣ ହେଇଛି ଏବଂ ବାଲେଶ୍ୱରରେ ଖାଲି ବିଭିନ୍ନ ପ୍ରାୟ ଅଧିକାଂଶ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଗୋଟେ ହାୱା ଆସିଲା ଏବଂ ତାପରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଇଛି। ଏବେ ମୁଁ ଟିକେ ଆପଣଙ୍କଠୁ ଆମର ଶ୍ରୋତାମାନଙ୍କ ପାଇଁ ନେବି, ଯେଉଁଟା ସେମାନଙ୍କ ଭିତରେ ଉତ୍ସୁକତା ଥାଏ ଯେ ବହୁତ ସମୟରେ ଆମେ ଗୋଟେ ବ୍ୟକ୍ତିକୁ ଯେତେବେଳେ ସେ ଗୋଟେ ଯେଉଁ ବ୍ୟବହାରିକ ଦୁନିଆରେ ଯେଉଁ ବଞ୍ଚୁଛି, ଯେଉଁ ସମାଜ ଚେତନା ନେଇକି ବଞ୍ଚୁଛି, ତାକୁ ଗୋଟେ ମତବାଦ ସହିତ ଯୋଡ଼ାଯାଏ। ଯେ ଏବେ ଯେମିତି କୁହାଯାଉଛି ଗ୍ଲୋବାଲି ଯେ ଲେଫ୍ଟ, ରାଇଟ୍, ସେଣ୍ଟର, କିଛି ଜଣ ତାକୁ ବି କହୁଛନ୍ତି ସୋସିଆଲିଷ୍ଟ, ହ୍ୟୁମାନିଷ୍ଟ। ଆପଣଙ୍କର ଯେଉଁ ପ୍ରକାରର ରହିଆସିଛି ଜୀବନ, ଆପଣ ନିଜକୁ କେଉଁଠି ଦେଖନ୍ତି? ପୁରାପୁରି ଜଣେ ଲେଫ୍ଟିଷ୍ଟ ଏବଂ ମୁଁ ସିପିଆଇ ପାର୍ଟିର ମୁଁ ହେଉଛନ୍ତି ଏବେ ସୁଦ୍ଧା ମୁଁ ସଭ୍ୟ ଅଛି। କିନ୍ତୁ ଏକ୍ସନ୍ ପାଇଁ ସ୍କୋପ୍ ନାହିଁ। ଏକ୍ସନ୍ ପାଇଁ ମୁଁ ଗୋଟେ ଏକ୍ସନ୍ କରିବି। ବର୍ତ୍ତମାନ ମୋର ବୟସ ବଢ଼ିଗଲାଣି, ମୁଁ ଚାହୁଁଛି ଯେ ଏଇ ବୟସରେ ମଧ୍ୟ ମୁଁ କିଛି କରିପାରନ୍ତି, କିନ୍ତୁ ସ୍କୋପ୍ ନାହିଁ। ମୁଁ ବର୍ତ୍ତମାନ ଦେଖୁଛି ଜୀବନର ଯେଉଁ ଅଭିଜ୍ଞତା, ମୁଁ ଦେଖୁଛି ଆଜିକୁ ପ୍ରାୟ 20 ବର୍ଷ ଧରି 20 ବର୍ଷ ହେଲା ଏତେ ତଳକୁ ଚାଲିଯାଇଛି ସାମାଜିକ ଯେଉଁ ଲୋକମାନଙ୍କର ଚିନ୍ତାଧାରା, ଲୋକମାନଙ୍କର ସ୍ୱାର୍ଥ, ଲୋକମାନଙ୍କର ଯେଉଁ ଗତିବିଧି, ଏ ବଡ଼ ମୁସ୍କିଲ ଅବସ୍ଥାକୁ ଚାଲିଯାଇଛି। ଏହାକୁ ମଧ୍ୟ ସୃଷ୍ଟି କରିଛନ୍ତି ମୋ ମତରେ ରାଜନୈତିକ ଦଳମାନେ ସୃଷ୍ଟି କରିଛନ୍ତି। ରାଜନୀତି କରିବା ପାଇଁ ସେମାନେ ଶାସନ କ୍ଷମତାକୁ ଦଖଲ କରିବା ପାଇଁ ଗାଁ ଗହଳିରେ ଯେଉଁ ଭାଗ କରିକି ବିଭିନ୍ନ ବିଭାଗ କରିଛନ୍ତି, ସେଇଟାର ପରିଣାମ ଆମେ ବର୍ତ୍ତମାନ ଭୋଗ କରୁଛୁ ଏବଂ ଦେଶକୁ ଆହୁରି କିଛି ବର୍ଷ ଭୋଗ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ସେଇ ଯେଉଁ ଚିନ୍ତାଧାରା, ରାଜନୈତିକ ଚିନ୍ତାଧାରା ବଢ଼ିବାରେ ଲାଗିଛି।
ସମାଜଟାକୁ ଖଣ୍ଡ କରିକି କି ପ୍ରକାର ଭାବରେ ଶାସନକୁ ଦଖଲ କରାଯାଇପାରିବ ସେ କଥା ପାଇଁ ସମସ୍ତେ ଇଣ୍ଟରେଷ୍ଟେଡ୍, ସମସ୍ତ ରାଜନୈତିକ ଦଳ ଇଣ୍ଟରେଷ୍ଟେଡ୍, ସବୁ ବ୍ୟକ୍ତି ଇଣ୍ଟରେଷ୍ଟେଡ୍। ଆଜି ଏ ଦଳ କାଲି ସେ ଦଳ ଯେଉଁ ଦଳ ଜିତିଲା ସରକାର ହେଲା ସେଇ ଦଳରେ ବିଷ୍ଣୁ। ତେଣୁ ସମାଜଟା ଗୋଟେ ଏତେ ସ୍ୱାର୍ଥୀ ହେଇଯାଇଛି ଯେ ଏ ସମାଜରେ ଯେଉଁମାନେ ଟିକେ କିଛି ଭଲ କାମ କରିବା ପାଇଁ ଚାହିଁବେ ସେମାନେ ଶାନ୍ତ ପେଟରେ ହେଇଯିବେ। ଏବେ ଆସିବି ସେଇ ମୂଳ କଥାକୁ, ଯେତେବେଳେ ଆପଣ କାହିଁକିନା ଏବେ ଗୋଟେ ଏମିତି ସମସ୍ୟା ଦେଖାଦେଇଛି, ଯଦିବା ଇଜିମ୍ ବା ମତବାଦ ମାନଙ୍କର ଯେଉଁ ବେସିକ୍ ଟେନେଟ୍ସ ରହିଛି ସେ ବିଷୟରେ ଜଣାଅଛି, କିନ୍ତୁ ସେଇ ମତବାଦୀ ମାନଙ୍କର ଯେଉଁ ବ୍ୟବହାରିକ ଜଗତରେ କେମିତି ରହିବ ଜୀବନଶୈଳୀ ହେଉ କି ତାଙ୍କର ଦିନଚର୍ଯ୍ୟା ହେଉ, ଏଇଥିରେ ଆପଣଙ୍କ ଗୁଣମୁଗ୍ଧ ସମସ୍ତେ କରନ୍ତି। ଯେ ଆପଣ ଯେଉଁ କହିଲେ ଯେ ମୁଁ ପୁରାପୁରି ଲେଫ୍ଟିଷ୍ଟ, ତାପରେ ବି ଆପଣ ବିଭିନ୍ନ ବର୍ଗର ଲୋକଙ୍କ ସହିତ ସୋସିଆଲି ଆକ୍ସେପ୍ଟେଡ୍ ଯେଉଁ ସମ୍ଭାଷଣ ସହିତ ଗୋଟେ ପରିବର୍ତ୍ତନ ପାଇଁ ତାଙ୍କୁ ଯେଉଁ ମୋଟିଭେଟ୍ କରନ୍ତି, ତା ପଛରେ କେଉଁ ପ୍ରକାରର ଚେତନା ବା ମନୋଭାବ ଆପଣଙ୍କ ଭିତରେ ରହିଛି? ମୋ ମତରେ ଯେମିତି ଧର୍ମ ଜଣଙ୍କର ବ୍ୟକ୍ତିଗତ ବିଶ୍ୱାସ ଉପରେ ନିର୍ଭର କରେ, ତେଣୁ ତା ବିଶ୍ୱାସକୁ ସମ୍ମାନ କରିବା ଉଚିତ, ଅସମ୍ମାନ କରିବା ଉଚିତ। ସେମିତି ରାଜନୈତିକ ଭାବରେ ବା ସାମାଜିକ ଭାବରେ ଯେଉଁମାନେ ଲେଫ୍ଟକୁ ବିରୋଧ କରନ୍ତି ସେମାନଙ୍କ ସହିତ ମଧ୍ୟ ଆମକୁ ମିଶିବା ପାଇଁ ହୁଏ, ମିଶିବା ପାଇଁ ହେବ ଏବଂ ସେମାନଙ୍କୁ ମଧ୍ୟ ଆମେ ଚେଷ୍ଟା କରିବା ଆମ ଯେଉଁ ଦର୍ଶନ, ଯେଉଁ ଚିନ୍ତାଧାରା ତା ସହିତ ଏକ୍ୱେଣ୍ଟେଡ୍ ହେବା ପାଇଁ ଆମକୁ ଚିନ୍ତା କରିବା ଉଚିତ। ସେଭଳି ମୁଁ ଯଦିଓ ଜଣେ ଲେଫ୍ଟିଷ୍ଟ, କିନ୍ତୁ ମୁଁ ଦେଖେ ଜଣେ ଭୁଲ ବାଟକୁ ଯାଉଥିବା ଲୋକ ସେ ଅସୁବିଧାରେ ପଡ଼ିଛି, ତାକୁ ବଞ୍ଚାଇବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା ଉଚିତ ବୋଲି ମୋ ଧାରଣା ଏବଂ ମୁଁ ମଧ୍ୟ ସେ କାମ କରିଛି। ଅନେକ ସମୟ ସେ ପାଇଁ ନିନ୍ଦା ଅପବାଦ ମଧ୍ୟ ଶୁଣିବା ପାଇଁ। ଜଣେ ଚୋର ଫର୍ ଏକ୍ଜାମ୍ପଲ୍ ଜଣେ ଚୋରି କରିଛି, କାହିଁକି ଚୋରି କରିଛି କେହି ବୁଝିଲେନି। ଆଇନଟା ହେଲା ଏଇଆ ଯେ ଚୋରି କରିଛି, ତେଣୁ ତାକୁ ଦଣ୍ଡ ଦିଆଯିବା ଦରକାର। କିନ୍ତୁ ଜଣେ ଲୋକ ଯେ ପେଟ ବିକଳରେ ମୋର ଯେ ପ୍ରଥମ କେସ୍ ହେଉଛି ସେଥିରେ ଗୋଟେ ଏଇଟା ମୁଁ କହିବା ପାଇଁ ଚାହୁଁଛି ଯେ ଘଟଣାଟା ହେଉଛି ଏଇଭଳିଆ ଯେ ସିଏ ଖାଇବା ପାଇଁ ପାଇନି ତା ବଂଶ ସାରା ଲୋକ। ଜମିରେ ଧାନ ଅଧା ପାଚିଛି, ସେ ଅଧା ପାଚିଲା ଧାନକୁ ଜଣଙ୍କର ଚୋରି କରିକି ଆଣିକି ସେ ତାକୁ ଶିଖିକି ଖାଇ। ଏ କଥା ମାଲିକ ଜାଣିପାରିଲା ପରେ କେସ୍ କଲା ଏବଂ ତାର ସେଇ କେସ୍ରେ ସେ ତାକୁ ପୁଲିସ୍ ରଖିଲା। ମୁଁ ସେତେବେଳେ ପ୍ରଥମ ଜଏନ୍ କରିଛି, ତେଣୁ ସେ କେସ୍ଟା ନେଲି ଏବଂ ତାକୁ ସେ କେସ୍କୁ କୌଣସି କରିଲେ ତାକୁ ହେଲା ସେ ଖଲାସ ହେଲା। ପାଏ ଜମି ତା ପାଖରେ ଜବ ଦେଇଥିଲା ପାଏ ଜମି ପାଏ ଧାନ, ସେ ପାଏ ଧାନ ପାଇଁ ସେ କେସ୍ଟା 3 ବର୍ଷ 4 ବର୍ଷ ଚାଲିଲା। ବର୍ତ୍ତମାନ ତ ଆହୁରି ବେଶୀ ଚାଲିଥିବ, 10 ବର୍ଷ ଚାଲିବ। ତେଣୁ ଏ ଅବସ୍ଥା ଭିତରେ ଆମେ ନେଇଥିଲୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ଯେଉଁମାନେ ମୋ ଆଦର୍ଶରେ ବିଶ୍ୱାସ କରନ୍ତି ତାଙ୍କୁ ମୁଁ ସମ୍ମାନ କରେ, ତାଙ୍କ ଉପରେ ଆସ୍ଥା ରଖେ। ଯେଉଁମାନେ ସବୁ ମୋ ସମାଜକୁ ବିରୋଧ କରନ୍ତି ତାଙ୍କୁ ମୁଁ ଚେଷ୍ଟା କରେ ମୋର ଆଦର୍ଶକୁ ତାକୁ ଅନୁପ୍ରାଣିତ କରିବା ପାଇଁ ବା ତାଙ୍କ ଆଦର୍ଶ ଭିତରେ ମୋ ଭଲ କଥା ଅଛି ଜାଣିବା ପାଇଁ ଚେଷ୍ଟା କରେ। ତେଣୁ ମୋ ଆଦର୍ଶ ଧନ୍ୟବାଦ।